ଚାଲନ୍ତୁ ଆଜି ତିଆରି କରିବା ପନିର ରୋଲ୍। ସେଥିପାଇଁ ପନିରକୁ ଛୋଟ ଛୋଟ କରି ପ୍ରଥମେ କାଟି ରଖିଦେବା। ସେଥିରେ ଦହି ଦେଇଦେବା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ଦେଇକି ଆଉ ସ୍ୱାଦ ପାଇଁ ଟିକେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ବର୍ତ୍ତମାନ ମଇଦା ନେଇଯିବା। ଏବେ ସେଥିରେ ଟିକେ ଲୁଣ, ଦହି ଆଉ ତେଲ ଦେବା। ଭଲ ଭାବରେ ତାକୁ ଚକଟିକି 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଏବେ ଗୋଟେ କଢ଼େଇରେ ତେଲ ନେଇଛି। ତେଲଟା ଟିକେ ଗରମ ହେଇସାରିଲା ପରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଆଡ଼୍ କରିଦେବା। ବର୍ତ୍ତମାନ ସେଥିପାଇଁ ମୁଁ କିଛି କ୍ୟାପ୍ସିକମ୍ ମଧ୍ୟ କାଟି ରଖିଦେଇଛି ଆଉ ପିଆଜକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ରଖିଦେଇଛି। ପନିର ଟିକେ ଭାଜି ହେଇଗଲା ପରେ ସେଥିରେ କାଟି ରଖିଥିବା ପିଆଜ ଏବଂ କାଟି ରଖିଥିବା କ୍ୟାପ୍ସିକମ୍, କାଟି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଭାଜିଦେବା। ବର୍ତ୍ତମାନ ଅଟାକୁ ବେଲିଦେବା, ରୁଟି କରିଦେବା ଏବଂ ତାୱାରେ ପକାଇଦେବା। ଏବେ ସେଥିରେ ଟିକେ ଘିଅ ଦେଇକି ଭଲ ଭାବରେ ତାକୁ ଏପଟ ସେପଟ କରିକି ବାହାର କରିଦେବା। ଆମର ମସଲା ରେଡ଼ି ହେଇଯାଇଛି ଆଉ ରୁଟିଟା ମଧ୍ୟ ରେଡ଼ି ହେଇଛି। ଭଲ ଭାବରେ ଷ୍ଟଫିଂ କରିଦେବା। ଧନିଆ ପତ୍ର ଟିକେ ଦେଇକି ପେପର ଘୋଡ଼େଇଦେବା ଏବଂ ଗରମ ଗରମ ଖାଇବା।